ଆପଣଙ୍କର ନାଁ କଣ? କେତନ ସାହୁ ଆଜ୍ଞା। କୋଉ ଗାଁ? ବୋଡିମଡା ଆଜ୍ଞା। ବୋଡିମଡା, ହଁ। ବୟସ କେତେ ଆପଣଙ୍କୁ ହେଲାଣି? 85 ହେଲାଣି। ଏ ବ୍ଲକ କୁ କଣ ପାଇଁ ଆସିଛନ୍ତି? ସାର୍ଟା ପୋଦ ଘରୁ କାଟି ନେଇ ଯାଇ ନାଇ ମୁଁ ଅନାଥ ଆଶ୍ରମ ହେଇ ନା। ତମେ ଏବେ ରହୁଛ କୋଉଠି? ଚାଳିଆ ଟିକେ କରିକି ରହିଛି। ପୁଅ ମାନେ ଘରୁ ବାହାର କରିଦେଇଛି? ଘରୁ କାଟି। ତମେ ଏକା ନା ବୁଢ଼ୀ ଅଛି? ବୁଢ଼ୀ ଅଛି, ବୁଢ଼ୀ ଯେ ଅଣ୍ଟା ଭାଙ୍ଗିଗଲାଣି ସେ ପଢ ଅବସ୍ଥା। ବସ ବସ ବସ, ଏମିତି ଏମିତି ଚାଲୁଛି ବୁଢ଼ି। ତମେ କାହାକୁ ଆଉ ଅଭିଯୋଗ କରିଥିଲ? ଅଭିଯୋଗ କାହାକୁ ଜଣେଇଥିଲ? ଆଗରୁ ଲେଖିକି ଦେଇଛ? ଜଣେଇଥିଲି, ଚେୟାରମ୍ୟାନ ଆସିଥିଲେ ତାଙ୍କୁ ଜଣେଇଥିଲି, ଆମ ବାଦଲ ବାବୁ ଆସିଥିଲେ। ଚାରି ପୁଅ? ହଁ, ଚାରି ପୁଅ। କଣ କରୁଛନ୍ତି ସେମାନେ? ସବୁ ଭୁବନ ସେ ତାଙ୍କୁ ମଣିଷ କରିଦେଲି, ସେଥିରେ ମୋତେ ବୈଠା ମାରିକି କାଢ଼ିଦେଲେ ଗୋଡ଼ିମଡ଼ାରେ ଆସିକି। ତମ ଘର କଣ? ଗୋଡ଼ିମଡ଼ା? ହଁ ଆଜ୍ଞା। ଗୋଡ଼ିମଡ଼ା କୋଉ ସାହି? ମିଠା ସାହି, ସାହୁ ଘର ମଶା। ଆମର ମୁଁ ସ୍କୁଲ ପଥ ଗୋଟେ ଅଛି ଆଜ୍ଞା, ଚାରିଆଡ଼ି କରିକି। ତମ ଗାଁରେ ଗୋଟେ ଗ୍ରାମସଭା ଅଛି, ଗ୍ରାମସଭାରେ ଜଣେଇଥିଲ? ତମ ଗାଁରେ ଯୋଉ ଗ୍ରାମସଭା ଅଛି ଜଣେଇଥିଲ? ଗ୍ରାମସଭା ବାଲା କଣ କହିଲେ? ତମ ଗାଁ ଗ୍ରାମସଭାରେ ପିଲା କିଛି ଶୁଣିଲେନି? ତମେ ତମ ବାପା ମାଙ୍କୁ ଖାଇବା ପାଇଁ ଦେଇଥିଲ ତ? ସବୁ ତ ସମ୍ପତ୍ତି ଯାଇଥିଲି, ମୋ ମା ସବୁ ନେଇଯାଇଛି, ମୋ ବଡ ଭାଇ ନାଁରେ କରିଦେଲି। ଓ ମା ନେଇକି ବଡ ଭାଇ ନାଁରେ କରିଦେଲା? ତେ ମାକୁ ଖାଇବାକୁ ଦେଇଥିଲ? ତମେ ତ ନେଇଗଲା ସବୁ, ଆଉ ତେଣୁ ଦେଲନି ତମେ ତମ ମାକୁ? ମୁଁ ତ ଖାଇବାକୁ ପାଇ। ତମ ପିଲାମାନେ ଆଉ କଣ ଶିଖିବେ? ମୁଁ ତପୁଙ୍କୁ ପଚାରିବା କଥା, ଆପଣ ଆପଣଙ୍କ ମା ନେଇକି ବଡ ଭାଇକି ଜାଗା ଦେଇଦେଲେ, ଆପଣ ତାକୁ ଖାଇବା ପାଇଁ ଦେଇନାହାନ୍ତି? ଏଇଟା ରୋଇଲା ମାନଙ୍କ ଛୁଆ, ତେଣୁ ଆପଣଙ୍କ ପାଇଁ ସେ ଅଛି। ଦେବେ ଏବେ କଣ କରିବେ? ସିଏ ତ ଆପଣ ଭୁଲ କରିଥିଲେ ବୋଲି କଣ ପିଲାମାନେ କରିବେ? ଜିଲ୍ଲାପାଳଙ୍କୁ ଲେଖିକି ଦେଲେଣି? ନୟାଗଡ଼ରେ କାହାକୁ ଦେବା ପାଇଁ? ଅଫିସରେ ଦେବାକୁ? କୋଉ ଅଫିସରେ? ଇଲେକ୍ଟ୍ରି ଅଫିସରେ କଣ ଦବ? ତମେ ଇଲେକ୍ଟ୍ରି ପାଇଁ ଯାଇଥିଲେ? ତମ ଘର ଲାଇନ ପାଇଁ ଯାଇଥିଲ? ଏବେ କୁଆଡେ ଆସିଛ ଲାଇନ ପାଇଁ? ନା, ପିଲା ଖାଇବା ପାଇଁ ଦଉଛନ୍ତି? ନବୀନ ତମ ବୋପା ମାକୁ ଖାଇବାକୁ ଦେଇନ ତମେ?